नमस्कार आमना सामना को आपन को स्वागत करुछी। मुँ आपन को स्मृति लग्ना। डिप्रेशन एक एमिति जिनस जहाँ लुचाइबा को चेष्टा करे आमे रहुथबा समाज केतेबेले याकु दुर्बल मानसिकता बोली कहंती आउ केतेबेले लोकों का आगरे परिप्रकाश करिबा पई लाज करंती। किंतु डिप्रेशन बाबदरे आज आमे खोला खोली कथा हबा केमती आपन डिप्रेशन को ओवरकम करिबे किभली जानिबे जे आपन डिप्रेशन दे गति करुछंती एवं कोविड परे विशेष भावरे डिप्रेशन पई अनेक अपराध अनेक आत्महत्या बढ़ी जाइछि। तो खोलाखोली आज आम कथा डिप्रेशन बाबदरे अधिक आलोचना पई आम सहित अछंती मनस्तत्वविद डॉक्टर अमृत परजोशी। नमस्कार सर, स्वागत करुछि आपनको कार्यक्रम। प्रथम तो जानिया को चाहिबे राति पहिले आपन डॉक्टर देखंती कोविड परे केते केस आपन देखिले जे स्ट्रेस मनुष भितरे बढ़ी जाइछि राग बढ़ी जाइछि। देखिए ये कोविड्रे आम देखिले लॉकडाउन है शटडाउन है लोक आसी पार ना ट्रांसपोर्ट बंद हो गला फेस टू फेस इंटरेक्शंस कमीगला हेले भी जदि मो क्लिनिक देखिए कि आम हॉस्पिटल देखिए साइकियाट्रिक केसेस कि मेंटल हेल्थ इश्यूज कमिनी बढ़ी जाइए। इनस्पाइट ऑफ सब रेस्ट्रिक्शन भी आम सबुदिन फुल हाउस रोचु फुल हाउस मैंने बहुत बेसी लोक आम पाक आसुच्च मेजर जो आम देखुचु पोस्ट कोविड एंड ड्यूरिंग दि थ्री वेव्स हूँ एंजाइटी डिप्रेशन इंटरनेट एडिक्शन फोर्थ हूँ सुइसाइड चारिटा जिनस बहुत बेसी मात्रा इनक्रीज देखी ता सहित एक्जिस्टिंग जहाँ साइकियाट्रिक इश्यूज थिला सेटा बढ़ी जाइछि। जो मैंने स्टेबल थे ट्रीटमेंट रे से डिस्टर्ब हो जाइछन्ति निशा द्रव्य करिवा भी बढ़ी जाइछि ता सहित निद न होबा ता सहित बैड लाइफस्टाइल जो कहे आप सब जगह बढ़ी जाइए। सो रीजन जदि आप पचारे कौन पर मुझे एनालाइज कली तो नंबर वन रीजन मुझे देख ली कि बहुत लोगों को डेथ हो जाए आत्मीय को हर बहुत निज निज रिलेटिव मानक आगु मुझे दसटा पेसेंट्रे दस जन पचारि लास्ट दुई मस तीन मस लाइफ कौन चेंजेस हो छ मस भितर मे बी पचास जन रु जड़े कहे कि कह गए डेथ हो गला आज जदि शहे जन को पचारि सतुरी जन कौन किए ना किए हरी देखते से मैंने नंबर दुई रोग को लेकिन एंजाइटी देखो ये जो थर्ड वेव है जो ओमिक्रोन है छाड़ दिखते दस दिन पंद्रह दिन में आम देख लु बहुत जन को कोरोना है कम सिम्टम्स आसला हस्पिटाल को बहुत कम लोक गले मोर्टालिटी नाला बहुत आराम रे खसी गले जदि आपण 10 दिन 15 दिन पूर्व कथा जदि भाबिबे लोक रोग को लेकिन बहुत ही चिंतित थिले मते रोग हेले कौन हम मते रोग हो कि मुझे मरीजी मो घर लोक कौन हम मो घर लोक किए गए मरीज कि ता सहित आइसोलेशन जो आम कौ जो समस्त को कट ऑफ करा गया देखो मैन इज ए सोशल एनिमल आम आइसोलेटेड रही पारे बहुत कम लोक ही आइसोलेटेड रही पारे आमको दरकार आम ये मेकअप है तीन जन आम हस खुशी होगा ये कैमेर आसे तीन जन कथा पार्किंग दुई जन सा कथा मार्केट में गले चिन्ना दुकान को कहीं जाऊे आम आप शाढ़ी हो सुना हो पर हूँ जाऊँ कि आम समस्त कि जो कोरोना है समस्त कट ऑफ करदे टोटली आइसोलेटेड करदे कई बाहर को जापारे निज लोक संगे देखा साक्षात करें आपड़ सीना भुवनेश्वर रोचान कि मुझे भुवनेश्वर रोचे आम घर लोक बहुत लोग दिल्ली में बैंगलोर में यूएस रोचान बापा माँ एपट रे बापा माँ भी आइसोलेट हो गले स्वामी स्त्री भाविले कि एक दूसरे को हरदे कई ना मो छुआ यूएस अच्छी छुआ मैंने स्कूल जावा बंद करदे से मैंने कनेक्टेड समस्त वर्चुअली हेले तो गोटे मैन टू मैन रिलेशनशिप भी धीरे धीरे तो गोटे से सिक्योरिटी थी कि मत किए आउ पाँच जन अच्छा से पलैला कि मत किए समस्त तो समस्त बाहर रोचे किए आसिक आम पाखे रोसोलेसन कौन नेक्स्ट इज समस्त पे कट है बिजनेस आपड़ जमी जानते आप हस्पिटालीटी हो जो भी बिजनेस है ट्रांसपोर्ट हो एक्स हो वाई हो एवरीथिंग इज शटर्ड नाउ खाली खाया पाइले तो घर चलो नी स्कूल फीस अच्छी आगर करियर अच्छी किए लोन नहीं किए क्या पाठ पढ़ाया कर बहुत लोगों को प्लांस थाए आशा थाए कि नेक्स्ट पांच वर्ष मुझे एटलिस्ट ए रेट्रे कमेले मुझे सब कर प्लानिंग तो चले दुनिया से सब प्लान शटर हो जाए अनएम्प्लयमेंट बहुत बेसी जेहेतु सब जगह एम्प्लॉयमेंट अपॉर्चुनिटी नहीं लोक बाहर बाहर जाइए भी काम करते माइग्रेशन हो सब फेरीगले वापस फेरीगले कौ जिनस को अगेन जीरो कि माइनस स्टेट को फेरीगले लोन नहीं जाइए किए सूरत जाइए किए चेन्नई जाइए किए दिल्ली जाइए समस्ते जेहेतु खाया मिललानी चाकरी मिललानी ऑल हैड टू रिटर्न अगेन यहाँ गोटे
ବହୁତ ବଡ଼ ଧକ୍କା ହେଇଗଲା। ତ ଏ ସବୁ ଜିନିଷ ଯଦି ଦେଖିବେ ଆପଣ, ତା ସହିତ ଷ୍ଟିଗ୍ମା, ଗୋଟେ କୋଭିଡ଼ ଓମିକ୍ରନ୍ ଷ୍ଟିଗ୍ମାଟାକୁ କମେଇ ଦେଲା, କିନ୍ତୁ ସମସ୍ତେ ଜାଣିଲେ କି କାହାକୁ ବି କୋଭିଡ଼ ହେଇପାରେ, କିନ୍ତୁ ଯେଉଁ ଷ୍ଟିଗ୍ମା କି ତୁ ଯାଇଥିଲୁ ସେଇଠି ତୋ ଯୋଗୁଁ ମୋତେ ଇଏ ଯେଉଁ କରୋନା ହେଇଗଲା, କରୋନା ହେଇଗଲା ଏବେ କେହି ଛୁଇଁବେନି, ଇଫ୍ ୟୁ ଲୁକ୍ ଏଟ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍। ତ ଏଇସବୁ ଜିନିଷ ଆଡ଼୍ କରି କରି ଲୋକଙ୍କ ଭିତରେ ଯେଉଁ ଚାପଟା ବଢ଼େଇଦେଲା, ଷ୍ଟ୍ରେସ୍ ବଢ଼େଇଦେଲା, କିଛି ଲୋକ କୋପ୍ କରିପାରିଲେ, କିଛି ଲୋକ କୋପ୍ କରିପାରିଲେ। ଇଟ୍ ଇଜ୍ ନଟ୍ ଆବାଉଟ୍ ୱିକ୍ନେସ୍, ଇଟ୍ ଇଜ୍ ଆବାଉଟ୍ ଦି ଷ୍ଟ୍ରେଙ୍ଥ, କାହାକୁ କେମିତି, କାହାର ଜେନେଟିକ୍ସ କେମିତି, କାହାର ଅପ୍ବ୍ରିଙ୍ଗିଙ୍ଗ କେମିତି। ତ ସମ୍ ପିପୁଲ୍ କୁଡ୍ ହ୍ୟାଣ୍ଡେଲ୍ ଇଟ୍, ସମ୍ ପିପୁଲ୍ କୁଡ୍ ନଟ୍। କିନ୍ତୁ ଡିପ୍ରେସନ୍କୁ ନେଇକି ଯେଉଁ କଥା ମୁଁ କହୁଥିଲି, ଆମେ ରହୁଥିବା ସମାଜରେ ସମସ୍ତେ ଲୁଚାନ୍ତି, ଯେତେବେଳେ ମୁଣ୍ଡ ବିନ୍ଧେ, ପେଟ କାଟେ, ହାତ ଗୋଡ଼ କଟିଯାଏ, ସମସ୍ତେ ଇମିଡ଼ିଏଟ୍ଲି ଡକ୍ଟରଙ୍କ ପାଖକୁ ପଳାନ୍ତି। କିନ୍ତୁ ମୋତେ ଡିପ୍ରେସନ୍ ହେଇଛି, ମୋତେ ଲୋକ ପାଗଳ ଭାବିବେ, ଏଇ ଯେଉଁ ଚିନ୍ତାଧାରାକୁ କେମିତି ଦେଖନ୍ତି ଆପଣ? ବହୁତ ଇଣ୍ଟରେଷ୍ଟିଂ କଥା କହିଲେ। ଆଇ ୱିଲ୍ ଟେଲ୍ ୟୁ, ପହରଦିନ ଜଣେ ଯେ ମୋ ସାଙ୍ଗେ ଦୁଇଟା ମେଣ୍ଟାଲ୍ ହେଲ୍ଥ ଉପରେ ଟପିକ୍ କରିଛନ୍ତି, ତାଙ୍କ କ'ଣ ଗୋଟେ ଘରେ ପ୍ରୋବ୍ଲେମ୍ ହେଇଗଲା, ତାଙ୍କ ଘରେ କହିଦେଲେ ତୁ ପାଗଳ ହେଇଗଲୁନି। ସୋ ମୋତେ ବାର ବାର ମେସେଜ୍ ଆସିଲା ମୁଁ କ'ଣ ପାଗଳ, ଆଉ ଏଇ ଡିସ୍କସନ୍ ମୁଁ ସେଇ ଟକ୍ ସୋରେ କଥା ହେଇଛି ତାଙ୍କ ସାଙ୍ଗେ କି ଆମ ଡିକ୍ସନାରୀ ପାଗଳ କିଛି ଜିନିଷ ନାହିଁ। କନ୍ସେପ୍ଟ ଅଫ୍ ମେଣ୍ଟାଲ୍ ହେଲ୍ଥ 20 ବର୍ଷ ତଳେ ଯେଉଁ ଥିଲା, ଯେହେତୁ ଏତେ ଷ୍ଟ୍ରେସ୍ ନଥିଲା ଲାଇଫ୍ରେ, ଲୋକମାନେ ଟିକିଏ ବିନ୍ଦାସ ଥିଲେ, ଲୋକମାନଙ୍କୁ ଏତେ ଆସ୍ପିରେସନ୍ସ ନଥିଲା, ଏତେ ଆମ୍ବିସନ୍ସ ନଥିଲା, ଲୋକ ଟିକିଏ କମ୍ ଟିକିଏ ଥାଉ, ଭଲ ଡ୍ରେସ୍ ନାହିଁ, ହଲିଡ଼େ ପାଇଁ ଯାଇପାରୁ, ଲୋକ ଆରାମରେ ଥିଲେ। ୱିଥ୍ ଟାଇମ୍ ଲୋକ ନ୍ୟୁକ୍ଲିୟର୍ ଫ୍ୟାମିଲି ହେଇଗଲେ, ସଲିଟ୍ରି ହେଇଗଲେ, ନିଜ ନିଜ ପାଇଁ ବଞ୍ଚିବା ଆରମ୍ଭ କଲେ, ଟିକିଏ ଡିପ୍ରେସନ୍ ଏନ୍ଜାଇଟି ବଢ଼ି ଚାଲିଛି। ତ ସେତେବେଳୁ କନ୍ସେପ୍ଟ ଅଫ୍ ମେଣ୍ଟାଲ୍ ହେଲ୍ଥ ଥିଲା କି ଯେଉଁମାନେ ସନ୍ଦେହ କରୁଛନ୍ତି, ପିଟାପିଟି କରୁଛନ୍ତି, ଘର ଭିତରେ ରହୁନାହାନ୍ତି, ବାହାରୁଛନ୍ତି, ସୋ ଟିକିଏ ସିଭିୟର୍ କେସେସ୍କୁ ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ ବୋଲି କୁହା ହେଉଥିଲା। ଆଉ ସେତେବେଳେ କନ୍ସେପ୍ଟ ଅଫ୍ ପାଗଳ କରିଦେଇଥିଲେ, ବଟ୍ ଧୀରେ ଧୀରେ ଟାଇମ୍ ସହିତ, ଇଭଲ୍ୟୁସନ୍ ସହିତ ନା ଲୋକ ନିଜର ମେଣ୍ଟାଲ୍ ହେଲ୍ଥର କେୟାର୍ ନେଉଛନ୍ତି। ବିକଜ୍ ଆମେ ଯଦି ମେଣ୍ଟାଲି ଟୋଟାଲି, ଆଗରୁ କ'ଣ ଲୋକ ଫିଜିକାଲ୍ ୱାର୍କ କରୁଥିଲେ, ଏବେ ମେଜରିଟି ଅଫ୍ ଦି ୱାର୍କ ଇଜ୍ ଥ୍ରୁ ଦି ମାଇଣ୍ଡ। ଯଦି ଆମ ଆଗରୁ କ'ଣ ଲୋକ ଟାୟାର୍ଡ଼ ହେଇଗଲେ, ଗୋଡ଼ ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ରେଷ୍ଟ କରୁଥିଲେ, ଆଜିକାଲି ଲୋକ ଷ୍ଟ୍ରେସ୍ ହେଇଗଲେ, ଫୋକସ୍ ରହିପାରୁନାହାନ୍ତି କି 100% ଦେଇପାରୁନାହାନ୍ତି, ତାଙ୍କୁ ଲାଗୁଛି କି ଆଇ ଆମ୍ ଲିଟିଲ୍ ମୋଟି, ସୋ ନାଓ ଦେ ହାଭ୍ ଷ୍ଟାର୍ଟେଡ୍ କମିଂ ଟୁ ମେଣ୍ଟାଲ୍ ହେଲ୍ଥ ଏକ୍ସପର୍ଟସ୍। ସୋ ସେ ଯେଉଁ ପୁରୁଣା କନ୍ସେପ୍ଟ ରହିଗଲା ରହିଗଲା, କାହିଁକି ଦେଖନ୍ତୁ ଷ୍ଟିଗ୍ମା ମେଣ୍ଟାଲ୍ ହେଲ୍ଥ ସହିତ ସବୁବେଳେ ରହିଛି। କାରଣ ହେଉଛି ବିହେଭିଅର୍ ଅଫ୍ ୱାନ୍ ସେକ୍ସନ୍ ଅଫ୍ ପିପଲ୍ ହୁ ଆର୍ ମେଣ୍ଟାଲି ଇଲ୍। ଯେତେବେଳେ ତାଙ୍କର ଏକ୍ସାଜରେସନ୍ ହେଉଛି, ସେମାନେ ଟିକିଏ ଭାଇଲେଣ୍ଟ ହେଇଯାଉଛନ୍ତି, ଟିକିଏ ଏଗ୍ରେସିଭ୍ ହେଇଯାଉଛନ୍ତି, ଟିକିଏ କଥା ଶୁଣୁନାହାନ୍ତି। ତ ଗୋଟେ ପରସେଣ୍ଟେଜ୍। ନେକ୍ସଟ୍ ହେଉଛି ଇଲନେସ୍ର କୋର୍ସ। ଆପଣ ଔଷଧ ଦେଲେ ଭଲ ହେଇଗଲା, ଔଷଧ ଛାଡ଼ିଦେଲେ, କିଛି କିଛି ପରସେଣ୍ଟେଜ୍ ଔଷଧ ରୋଗ ଫେର୍ ବଢ଼ିଯାଉଛି। ନମ୍ବର୍ 3 ହେଉଛି ଡିସ୍କ୍ରିମିନେସନ୍ ବହୁତ ବେଶୀ ରହୁଛି। ସପୋଜ୍ ଏଇ ମିଡ଼ିଆ ହାଉସ୍ରେ ଜଣେ ଆସି କହିବ କି ସି ମାଇଟ୍ ବି ଭେରି ଗୁଡ୍ ଆଙ୍କର, ସେ କହିବ ମୁଁ ଲାଷ୍ଟ 2 ବର୍ଷ ହେଲାଣି 3 ଥର ଇଲେକ୍ଟ୍ରିକ୍ ସକ୍ ନେଇଛି, ମୋର ଏମିତି ଦେହ ଖରାପ ଅଛି, ବଟ୍ ଆଇ ୱାଣ୍ଟ ଟୁ ଜଏନ୍ ଦିସ୍ ୱାର୍କ। ଆମେ ଦେବା ନାହିଁ କି ଆମେ ଭାବି ଆଉ ଥରେ ରୋଗ ହେଇଗଲେ କ'ଣ ହେଇଯିବ। ଇଟ୍ ଇଜ୍ ଏ ନ୍ୟାଚୁର, ଦେଖନ୍ତୁ ଦୁଇ ଆଡ଼ୁ ଆମେ କାହାକୁ ବ୍ଲେମ୍ କରିପାରିବୁ, ୱି ହାଭ୍ ଟୁ ୱାର୍କ ଅନ୍ ଦିସ୍। ତ ଲୋକଙ୍କୁ ଲାଗେ କି ଏବେ ସପୋଜ୍ ଜଣେ ଆସିବ ବାହାଘର ପାଇଁ ଆଉ କହିବ ମୋତେ ଡିପ୍ରେସନ୍ ଅଛି, ମୁଁ ଔଷଧ ଖାଉଛି, ଆମେ ଆକ୍ସେପ୍ଟ କରିବା କି ତାକୁ? କରିବା ନାହିଁ। ଏଇ ଚେଞ୍ଜଟା କେମିତି ଆଣିହେବ ସୋସାଇଟିରେ, ଦ୍ୟାଟ୍ ଇଜ୍ ୱାଟ୍ ଆଇ ଆମ୍ ଟେଲିଂ ୟୁ। ସୋ ନମ୍ବର 1 ହେଉଛି ଆୱେର୍ନେସ୍, ଆୱେର୍ନେସ୍ ଆବାଉଟ୍ ଦ୍ୟାଟ୍ ମେଣ୍ଟାଲ୍ ଇଲନେସ୍ ଇଜ୍ ନଟ୍ କି ଯେଉଁମାନେ ଖାଲି ପାଟି କରୁଛନ୍ତି, ରାଗୁଛନ୍ତି, ସନ୍ଦେହ କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ନାହିଁ, ସେ ଭେରି ଭେରି ସ୍ମଲ୍ ପରସେଣ୍ଟେଜ୍ ଯାହାକୁ ଠିକ୍ସେ ଟ୍ରିଟମେଣ୍ଟ ହେଉନି। ତ 90-95% ଅଫ୍ ଦି ପିପଲ୍ ହୁ କମ୍ ଟୁ ମେଣ୍ଟାଲ୍ ହେଲ୍ଥ ପ୍ରୋଫେସନାଲ୍, ଆଟ୍ଲିଷ୍ଟ ଆମ ଚେମ୍ବରରେ କି ଆମ ପାଖକୁ, ଆର୍ ପିପଲ୍ ଲାଇକ୍ ୟୁ ଆଣ୍ଡ ମି, କାମ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ଦେ ଅନ୍ୱେଲ୍, ସେମାନେ ବି ମାନେ ସବୁ ଜିନିଷ ସମ୍ଭାଳି ପାରୁଛନ୍ତି। କିଏ ଟିକିଏ ଡିପ୍ରେସ୍ଡ ଅଛି, କିଏ ଟିକିଏ ଆନ୍ସିୟସ୍ ଅଛି, କିଏ ଟିକିଏ ରାଗି ଅଛି, କିଏ ଟିକିଏ ରାତିରେ ନିଦ ହେଉନି, ସୋ ଲଟ୍ ଅଫ୍ ପିପଲ୍ କମ୍। ଦେଖନ୍ତୁ ଆମେ ଯଦି ଆରମ୍ଭରେ ଇଣ୍ଟରଭ୍ୟୁ କରିବାନି, ଯେହେତୁ ଷ୍ଟିଗ୍ମା ବହୁତ ବେଶୀ ଅଛି, ଲୋକ ଲାଷ୍ଟ ଷ୍ଟେଜ୍ରେ ଆସୁଛନ୍ତି। ଯଦି ଆମ ଆୱେର୍ନେସ୍ ହେଇଯିବ, ସମସ୍ତଙ୍କୁ ଏଜୁକେଟ୍ କରିବା କି ଏନିବଡି କ୍ୟାନ୍ ହାଭ୍ ମେଣ୍ଟାଲ ଇଲନେସ୍, ଆଉ ମେଣ୍ଟାଲ ଇଲନେସ୍ ହେଇଛି ତା ମାନେ ନାହିଁ କି ଜଣେ ମେଣ୍ଟାଲି ୱିକ୍। ଓକେ, ଇଟ୍ ଇଜ୍ ନଟ୍ ଦ୍ୟାଟ୍ ମୁଁ ଚେଷ୍ଟା କରୁନି ସେଥିଲାଗି ମୁଁ ଡିପ୍ରେସ୍ ହେଇଯାଇଛି। ବିନା କାରଣ ବି ଡିପ୍ରେସନ୍ ହେଇପାରେ, ବିନା କାରଣ ବି ଆଙ୍ଗଜାଇଟି ହେଇପାରେ। ଏମିତି ଦେଖିବାକୁ ମିଳେ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ତାରକା ଯାହାକୁ ଆମେ ଜାଣିଛୁ, ସେମାନଙ୍କ ଡିପ୍ରେସନ୍ର ଷ୍ଟୋରି ମଧ୍ୟ ଆମେ ଶୁଣିଛୁ। ତାଙ୍କ ପାଖରେ ସବୁ ଅଛି, କିଛି ଅଭାବ ନାହିଁ। ମନରେ ଗୋଟେ କ୍ୟୁରିଓସିଟି ଆସେ, କ୍ୱେଶ୍ଚିନ୍ ଆସେ ଯେ ଡିପ୍ରେସନ୍ ସେମାନଙ୍କୁ କେମିତି ଆସେ? ତାଙ୍କ ପାଖେ ତ ସକ୍ସେସ୍ ଅଛି, ପଇସା ଅଛି, ତାଙ୍କ ପାଖେ ତ କିଛି ଜିନିଷର କମି ନାହିଁ। ଆପଣଙ୍କ ସେଇ ପଏଣ୍ଟରୁ ମୁଁ ଧରିବି କି ସେମାନଙ୍କ ପାଖେ ସବୁ କିଛି ଅଛି। ଆପଣଙ୍କୁ ଏଥିଲାଗି ଲାଗୁଛି ତାଙ୍କ ପାଖେ ସବୁ କିଛି ଅଛି, କାହିଁକି ଆପଣ ଯାହା ଚାହୁଁଛନ୍ତି ଲାଇଫ୍ରେ କରିବାକୁ ତାଙ୍କ ପାଖେ ଅଛି। ଓକେ, ସିଏ ଆପଣଙ୍କୁ ଦେଖିକି ଭାବୁଛନ୍ତି କି ଆପଣଙ୍କ ପାଖେ ସବୁ କିଛି ଅଛି, ତାଙ୍କ ପାଖେ ନାହିଁ। ନା ସେମାନେ କେଉଁଠି ଠିକ୍ସେ ଖାଇପାରୁଛନ୍ତି, ଅଲୱେଜ୍ ଅଣ୍ଡର ସ୍ପଟ୍ଲାଇଟ୍, ଗୋଟେ ରଙ୍ଗ ମୁଭ୍ କରିପାରିବେନି, ଗାଡ଼ିଟା ବାଁ ପଟେ ପାର୍କ କଲେ କାଲି ପେପର୍ ଆସିଯିବ, ସୋ ଦେ ଆର୍ ଅଣ୍ଡର ଏ ଲଟ୍ ଅଫ୍ ଷ୍ଟ୍ରେସ୍। ଉପରେ ଆପଣ ଦେଖିବେ
ବହୁତ ଦି ଚାନ୍ସ ଟୁ ମେକ୍ ଏ ମିଷ୍ଟେକ୍ ଇଜ୍ ଭେରି ଭେରି ଲେସ୍ ଗୋଟେ ସ୍ମଲ୍ ମିଷ୍ଟେକ୍ ୟୁ ଆର୍ ଆଉଟ୍ ଆପଣ ଯେତେ ଭଲ କାମ କରନ୍ତୁ ଗୋଟେ ଛୋଟ ସୋ ପ୍ରେସର ଷ୍ଟ୍ରେସ୍ ତାଙ୍କ ଉପରେ ବହୁତ ବେଶୀ ଇଟ୍ ଇଜ୍ ନଟ୍ ଦେଟ୍ ହି ହାଜ୍ ଏଭ୍ରିଥିଙ୍ଗ କାହା ପାଖେ ବି ସବୁ କିଛି ନଥାଏ ଲାଇଫ୍ରେ କାହା ପାଖେ ପଇସା ଅଛି କାହା ପାଖେ ସମୟ ଅଛି କାହା ପାଖେ ଫ୍ୟାମିଲି ଅଛି କାହା ପାଖେ କ୍ୟାରିୟର୍ ଅଛି ସେଥିଲାଗି ଆମେ ସବୁବେଳେ କହୁ କି ବାଲାନ୍ସଟା ଇମ୍ପୋର୍ଟାଣ୍ଟ ସବୁ କିଛି ହେଇପାରିବନି ମୁଁ ଯଦି କୋଟିଏ ଟଙ୍କା କମେଇବି ଘରକୁ ସମୟ ନ ଦେଇକି ମୁଁ ଯଦି ଡେଲି ପାର୍ଟି କରିବି ଏକ୍ସରସାଇଜ୍ ନ କରିକି ମୁଁ ପାଠ ପଢ଼ିବି ବିନା ଗୋଟେ ସ୍ମାଇଲ୍ ଦେଇକି କି ମୁଁ 24 ଘଣ୍ଟା ଏଇଠି ଆସି କାମ କରିବି ଆଉ କିଛି ଅନ୍ୟ ଲାଇଫ୍ ଲେଖିବିନି ଯେଉଁଦିନ ଏ ଭିତରୁ ଗୋଟେ ବି ଜିନିଷ ଖସିଯିବ ସବୁ ଜିନିଷ ପଡ଼ିଯିବ ଓକେ ଅଲ୍ ଟୁଗେଦର ଦେୟାର୍ ସୁଡ୍ ବି ଏ ବାଲାନ୍ସ ଇନ୍ ଏଭ୍ରିଥିଙ୍ଗ ଦେୟାର୍ ସୁଡ୍ ବି ଏ ବାଲାନ୍ସ ଇନ୍ ଲାଇଫ୍ ଲାଇକ୍ ବିରାଟ କୋହଲି ଆମ କ୍ୟାପ୍ଟେନ୍ ଯଦି ଆପଣ ଦେଖିବେ କି ଧୋନି ଦେଖିବେ ଦେ ହାଭ୍ ଏ ବାଲାନ୍ସ ଦେ ହାଭ୍ ଦେୟାର୍ ଫ୍ୟାମିଲି ଲାଇଫ୍ ଦେ ଆର୍ ଫୋକସ୍ଡ ଅନ୍ ଦେୟାର୍ ଫ୍ୟାମିଲି ଅଲ୍ସୋ ମୁଁ କ୍ରିକେଟର୍ସଙ୍କ ନାଁ କହୁଛି କାହିଁକି ଲୋକମାନେ ବହୁତ କ୍ରିକେଟ୍ ଦେଖନ୍ତି କିନ୍ତୁ ଆଜିକାଲି ଦେଖିବେ ଆପଣ ସ୍ପୋର୍ଟସମ୍ୟାନ୍ ଆଗରୁ ସ୍ପୋର୍ଟସମ୍ୟାନ୍ ମାନେ ଆମେ ସବୁବେଳେ କ'ଣ ଭାବୁ ସ୍ପୋର୍ଟସ୍ ଇଜ୍ ନଟ୍ ଜଷ୍ଟ ଏ ଫିଜିକାଲ୍ ଆକ୍ଟ ଇଟ୍ସ ଅଲ୍ସୋ ଏ ମେଣ୍ଟାଲ୍ ଆକ୍ଟ ନାହିଁ ଯେଉଁମାନେ ଉପରେ ଆପଣ ଯଦି ସେଦିନ ଅଷ୍ଟ୍ରେଲିଆନ୍ ଓପନ୍ ଫାଇନାଲ୍ ଦେଖିଥିବେ ଇଟ୍ ଇଜ୍ ନଟ୍ ଆବାଉଟ୍ ଫିଜିକାଲ୍ ଥିଙ୍ଗ ନାଡାଲ୍ ଜିତିଲା ବିକଜ୍ ୟୁ ଆର୍ ମେଣ୍ଟାଲି ଷ୍ଟ୍ରଙ୍ଗର୍ ଦେନ୍ ମେଡଭେଡେଭ୍ କିନ୍ତୁ ଏମାନେ ବି ଏବେ ଧୀରେ ଧୀରେ ଡିକମ୍ପେନ୍ସେଟ୍ କଲେଣି ଡିପ୍ରେସନ୍କୁ ଗଲେଣି ଖେଳିବା ବନ୍ଦ କଲେଣି ବାୟୋ ବବଲ୍ ଯେଉଁ ଆସିଯାଇଛି କାହା ସାଙ୍ଗେ ଦେଖା କରିବାକୁ ଦେଉନାହାନ୍ତି ଆଇସୋଲେଟ୍ କରି ରଖୁଛନ୍ତି ଫ୍ୟାମିଲିଠୁ ଅଲଗା କରି ରଖୁଛନ୍ତି 15 ଦିନ କ୍ୱାରେଣ୍ଟାଇନ୍ ରୁହ ତା'ପରେ ଖେଳ ଇଟ୍ ଇଜ୍ ଟଫ୍ କାହିଁକି ୱି ଆର୍ ନଟ୍ ପ୍ରିପେୟାର୍ଡ ଫର୍ ଦିସ୍ ଓକେ ସୋ ଦେ ଅଲ୍ସୋ ଗୋ ଥ୍ରୁ ଦିସ୍ ସେମାନେ ଟିକେ ହ୍ୟାଣ୍ଡେଲ୍ କରିଥାଉ ପାରେ ବେଟର୍ ବଟ୍ ସମସ୍ତଙ୍କ ମୁଣ୍ଡରେ ଆସେ ଡାଉନ୍ ହେବା ଡିପ୍ରେସ୍ଡ ହେବା ଆନ୍ସିୟସ୍ ହେବା ଆପଣ କହିଲେ ସୋସାଇଟିରେ ଗ୍ରହଣୀୟତା ଆଣିହେବ ଡିପ୍ରେସନ୍କୁ ନେଇକି କିନ୍ତୁ ଆୱାରନେସ୍ ଦରକାର ଗାଁ ଗହଳିରେ ଲୋକମାନେ ସଚେତନ ଅଛନ୍ତି ଲୋକମାନେ ଜାଣିବିଛନ୍ତି ଯେ ଡିପ୍ରେସନ୍ କ'ଣ ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ କି ଗାଁ ଗହଳିରେ ଅପ୍ବ୍ରିଙ୍ଗିଙ୍ଗଟା ଅଲଗା ଦେ ନୋ ହାଉ ଟୁ ହ୍ୟାଣ୍ଡେଲ୍ ହାର୍ଡ଼ସିପ୍ ଟିକେ କମ୍ ଖାଇଲେ ରାସ୍ତାରେ ପଡ଼ିଗଲେ 4 ଛୁଆ ଅଛନ୍ତି ଷ୍ଟ୍ରଗଲ୍ କରିଛନ୍ତି ସେମାନେ ସେମାନଙ୍କୁ ପାର୍ଟିରେ ସବୁ ଜିନିଷ ଦିଆହେଇଯାଏନି କଣ୍ଟ୍ରାଷ୍ଟ କରିଦିଅନ୍ତୁ ସହରକୁ ଗୋଟେ ଛୁଆ ବାପା ମା' କାମ କରୁଛନ୍ତି କିଛି କରିବାକୁ ଦେବେନି ପାଣି ଗ୍ଲାସ୍ଟି ବି ଆଣି ତାଙ୍କୁ ଗୋଟେ ଜିନିଷ କୁହାହେଉଛି ଛୁଆମାନଙ୍କୁ ତୁ ପାଠ ପଢ଼ିବୁ କ୍ଲାସ୍ରେ ଫାର୍ଷ୍ଟ ହେବୁ ତୁ ଯଦି ଚେସ୍ ଖେଳୁଛୁ ତୁ ଚାମ୍ପିଅନ୍ ହେବାକୁ ପଡ଼ିବ ସୋ ତାଙ୍କୁ ସବୁ ଜିନିଷ ଦିଆହେଇଯାଉଛି ଆମେ ଭୋକ ଲାଗିଲା ବେଳେ ଯଦି ଜଣକୁ ଖାଇବା ଖାଲି ଦେଇଦେବା ନା ତାକୁ ରୋଷେଇ କରିବା ଶିଖେଇବା ଏଇ ଜିନିଷ ବୁଝିବାକୁ ପଡ଼ିବ ଆପଣ ତ କ'ଣ ହେଉଛି ବାଇ ଚାନ୍ସ ସବୁ ଛୁଆ ତ ଏକାଭଳିଆ ନଥାନ୍ତି ସମସ୍ତଙ୍କୁ ତ ଟ୍ରେନିଂ ଠିକ୍ ନଥାଏ ସମସ୍ତଙ୍କ ଜେନେଟିକ୍ସ ସେମ୍ ନଥାଏ ସମସ୍ତଙ୍କ ଟେମ୍ପରାମେଣ୍ଟ ସେମ୍ ନଥାଏ ସମସ୍ତଙ୍କ ପର୍ସନାଲିଟି ସେମ୍ ନଥାଏ ତ ଯେଉଁଠି ଫେଲିୟର୍ ହେଇଯାଉଛି ଫେଲିୟର୍ ମାନେ ପରସିଭ୍ ଫେଲିୟର୍ ମୁଁ ତାକୁ ଫେଲିୟର୍ ଭାବିନି ଆଇ ନେଭର୍ ଥିଙ୍କ୍ ସମ୍ବଡ଼ି ଇଜ୍ ଏ ଫେଲିୟର୍ ଯେ ମ୍ୟାଥ୍ସ ଜାଣିନି ତାକୁ ଆପଣ କହିବା ମ୍ୟାଥ୍ସରେ 100 ପା ସେଇଟା ଫେଲ୍ ହେବ ମୋତେ ବି ଆପଣ କହିବେ କି ତୁ ଡ୍ରଇଂ କର କି ତୁ ରୋଷେଇ କର ଦ୍ୟାଟ୍ ଇଜ୍ ନଟ୍ ମାଇ ଫୋର୍ଟେ ଆଇ ଡୋଣ୍ଟ ଗେଟ୍ ଇନ୍ ଟୁ ଦ୍ୟାଟ୍ ମୁଁ ସେଠାରେ ନିଜକୁ କେବେ ଜଜ୍ ବି କରେନି ଅନ୍ୟଙ୍କ ସାଙ୍ଗେ କମ୍ପେୟାର୍ ବି କରେନି ବଟ୍ ଆଜ୍ ଏ ସାଇକିଆଟ୍ରିଷ୍ଟ ଆଜ୍ ଏ ମେଣ୍ଟାଲ୍ ହେଲ୍ଥ ପ୍ରଫେସନାଲ୍ ମୁଁ ଭାବୁଛି କି ସିଏ ଏତେ ଭଲ କାମ କରୁଛି ମୁଁ କାହିଁକି ସେ କେଉଁ ଜାଗାରେ କେମିତି କଥା ହେଉଛି ରୋଗୀଙ୍କ ସାଙ୍ଗେ କ'ଣ ଆପ୍ରୋଚ୍ କରୁଛି ଆଇ ଟ୍ରାଏ ଟୁ ଲର୍ନ ଆଇ ଟ୍ରାଏ ଟୁ ଇମ୍ପ୍ରୁଭ୍ ମୁଁ ନିଜକୁ ଫେଲିୟର୍ ୱାନ୍ସ ଆଇ କନ୍ସିଡର୍ ମାଇ ସେଲ୍ଫ ଏଜ୍ ଏ ଫେଲିୟର୍ ମୋତେ ଲାଗିବ ସମସ୍ତେ ମୋତେ ଫେଲିୟର୍ ଭଳିଆ ଦେଖୁଛନ୍ତି ସୋ ଦ ଥିଙ୍ଗ୍ ଇଜ୍ ଦି ହୋଲ୍ ଅପ୍ବ୍ରିଙ୍ଗିଙ୍ଗ୍ ଇଜ୍ ଡିଫରେଣ୍ଟ ତ ତାଙ୍କର ଥଟ୍ ପ୍ରୋସେସ୍ ଇଜ୍ ଡିଫରେଣ୍ଟ ସେମାନେ ଜାଣିଛନ୍ତି କି ଫେଲିୟର୍ ଇଜ୍ ପାର୍ଟ ଅଫ୍ ଲାଇଫ୍ ଆମେ ଜାଣିଲୁ ସହରର ପିଲାମାନେ କି ଓନ୍ଲି ସକ୍ସେସ୍ ଇଜ୍ ପାର୍ଟ ଅଫ୍ ଲାଇଫ୍ ଏଇ ଯେଉଁ ଜିନିଷଟା ଶିଖା ହେଇନି କି ତୁମେ ପଢ଼ିବ ତୁମେ ଚାଲିବ ଯଦି ପଢ଼ିବ ଓକେ ତୁମେ ପଢ଼ିବ ଯଦି ତୁମେ ଉଠିବ କେମିତି ଉଠିବ ପଢ଼ିଲେ କ'ଣ ଭାବିବ ଦ୍ୟାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଥଟ୍ ପ୍ରୋସେସ୍ ଇଜ୍ ଇମ୍ପୋର୍ଟାଣ୍ଟ ମ୍ୟାଟର୍ସ ଏ ଲଟ୍ ପୁରା ସୋସାଇଟିରେ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହିଁବା ତ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ଆମେ ଗଣମାଧ୍ୟମ ହିସାବରେ ଆମ ତରଫରୁ ହେଉ ଡକ୍ଟର ହିସାବରେ ଆପଣଙ୍କ ତରଫରୁ ହେଉ ଆମକୁ ସମସ୍ତଙ୍କୁ ମିଶିକି କାମ କରିବା ପାଇଁ ପଡ଼ିବ କେତେ ପଦକ୍ଷେପ ନିଆଯାଇଛି ଯେଉଁଟା ଆପଣ ଭାବନ୍ତି ଯେ ଯଥାର୍ଥ ବୋଲି ଆଉ କ'ଣ ବାକି ଅଛି ବୋଲି ଆପଣ ଭାବନ୍ତି ଦେଖନ୍ତୁ ସବୁ ଜିନିଷ ସରକାରକୁ ପକେଇଦେଲେ ହେବ ନାହିଁ ଆଇ ୱିଲ୍ ଟେଲ୍ ୟୁ ଏକ୍ଜାମ୍ପଲ୍ସ ମୁଁ ଦେଖେ ଯେହେତୁ ଆଜି ୟଙ୍ଗ ଜେନେରେସନ୍ ଇଜ୍ ଲିଭିଙ୍ଗ ଇନ୍ ସୋସିଆଲ୍ ମିଡ଼ିଆ ଆମର ଇଣ୍ଟରେଷ୍ଟ ଥାଉ ନଥାଉ ୱି ହାଭ୍ ଟୁ ବି ଇନ୍ ସୋସିଆଲ୍ ମିଡ଼ିଆ ନହେଲେ ମୁଡ଼୍ ଅଫ୍ ଦି ପିପଲ୍ ଆମେ ଜାଣିପାରିବୁନି ବିକଜ୍ ଆଜିକାଲି ଆମେ ଦେଖୁଛୁ ଯେଉଁ ଜେନେରେସନ୍ ସିଫ୍ଟ ହେଇଯାଇଛି ଆଗରୁ ଯଦି ଆସୁଥିଲେ 40-45 ଇୟର୍ ଲୋକମାନେ ଆଜିକାଲି 18, 15, 14, 11, 12 ବର୍ଷ ଛୁଆମାନେ ଆସିବୁ ସାର୍ ବଞ୍ଚିଲେ କ'ଣ ଲାଭ ଅଲ୍ଟିମେଟଲି ରୋଷେଇ କମେଇବି ଖାଇବି ଶୋଇବି ଦ୍ୟାଟ୍ ଇଜ୍ ଲାଇଫ୍ ନୋ ଦ୍ୟାଟ୍ ଇଜ୍ ନଟ୍ ମାଇ ପର୍ପଜ୍ ମୁଁ ଭାବୁଛି କାହିଁ ବଞ୍ଚି ସୋ ଗୋଟେ ଜେନେରେସନାଲ୍ ସିଫ୍ଟ ହେଇଯାଇଛି ସୋ ଜେନେରେସନାଲ୍ ସିଫ୍ଟ ଯେଉଁ ହେଇଛି ସୋସିଆଲ୍ ମିଡ଼ିଆରେ ଆପଣ ଯେଉଁ ଦେଖିବେ ତ ଲୋକଙ୍କର ଥଟ୍ ପ୍ରୋସେସ୍ ଅଲଗା ହେଇଯାଇଛି ସେମାନେ ପୋଷ୍ଟ ବଢ଼ିଆ ଦେଉଛନ୍ତି କି ମେଣ୍ଟାଲ୍ ହେଲ୍ଥକୁ ଆମେ ଇଜ୍ଜତ ଦେବା କଥା ଲୋକଙ୍କୁ ଜଜ୍ କରିବା କଥା ନାହିଁ ଏଭ୍ରିଥିଙ୍ଗ ଦେ ସ୍ପିକ୍ ରାଇଟ୍ ବଟ୍ ନଟ୍ ଇନ୍ ରିଏଲ୍ ଲାଇଫ୍ ଦେ ଡୋଣ୍ଟ ଫଲୋ ଇଟ୍ ଦି ଥଟ୍ ପ୍ରୋସେସ୍ ଇଜ୍ ନଟ୍ ସେମ୍
ସେଇମାନେ ହିଁ ଡିସ୍କ୍ରିମିନେଟ୍ କରିବେ ସେଇମାନେ। ସୋ ଦେର୍ ଇଜ୍ ଏ ଡିସ୍କ୍ରିପେନ୍ସି ବିଟୱିନ୍ ହ୍ୱାଟ୍ ୟୁ ଆର୍ ଆମେ କ'ଣ ଦେଖାଉଛେ ଲୋକଙ୍କୁ ଆଉ କ'ଣ ଅଛି। ଆଇ ଅଲୱେଜ୍ ୱାଣ୍ଟ ଦେଟ୍ ୟୁ ଥଟ୍ ପ୍ରୋସେସ୍ ଉଡ୍ ଚେଞ୍ଜ। ଆମର ଏକ୍ସେପ୍ଟେନ୍ସ ଅଫ୍ ମେଣ୍ଟାଲ ହେଲ୍ଥ ଇଜ୍ ଇମ୍ପୋର୍ଟାଣ୍ଟ। ଏକ୍ସେପ୍ଟେନ୍ସ ଦେଟ୍ କାହାକୁ ବି ହେଇପାରେ ମେଣ୍ଟାଲ ଇଲନେସ୍। ଏଭ୍ରିବଡି ଇଜ୍ ଭଲନେରେବଲ୍, ସମସ୍ତଙ୍କ ଭଲନେରେବିଲିଟି ଅଲଗା। ତୁମର ଟିକେ କମ୍ ସପୋଜ୍ ୟୁ ହାଭ୍ ଏ ଗୁଡ୍ ସୋସିଆଲ ସପୋର୍ଟ ସିଷ୍ଟମ୍, ୟୁ ହାଭ୍ ଏ ଗୁଡ୍ ମ୍ୟାରେଜ୍, ତୁମ ବାପା ମାଆ ଭଲ, ତୁମ ଶାଶୁ ଶ୍ୱଶୁର ଭଲ, ତୁମ ଗୋଟେ ଛୁଆ ଅଛି ଯିଏ ପାଠ ପଢ଼ୁଛି ଠିକ୍ଠାକ୍, ଇନ୍ଡିସିପ୍ଲିନ୍ ନାହିଁ, ବାଲାନ୍ସଡ୍ ଅଛି, ୱାର୍କ ପ୍ରୋଫାଇଲ୍ରେ ତୁମେ ଠିକ୍ ଅଛ। ସୋ ଇଭନ୍ ଦୋ ତୁମର ଜିନ୍ସରେ ଅଛି କି ତୁମ ଡିପ୍ରେସନ୍ ହେଇପାରେ, ତୁମର କିଛିଟା ଜିନିଷ ଅଫିସ୍ରେ କେହି କିଛି ହଇରାଣ କରୁଛି, ବଟ୍ ଦି ଅଦର୍ ସପୋର୍ଟିଂ ଥିଙ୍ଗସ୍ ଆର୍ ଭେରି ଗୁଡ୍, ତ ତୁମେ ପଡ଼ିବନି, ବାଲାନ୍ସ ହେଇଯାଉଛି, ବାଲାନ୍ସ ହେଇଯାଉଛି। ବଟ୍ ସମ୍ବଡ଼ି ହୋଇଛି ଫେଲ୍ଡ ମ୍ୟାରେଜ୍, ସପୋର୍ଟ ସିଷ୍ଟମ୍ ଠିକ୍ ନାହିଁ, ଇନକମ୍ରେ ପ୍ରୋବ୍ଲେମ୍ ହେଉଛି, ଅଫିସ୍ରେ ସେମ୍ ସେଟ୍ ଅଫ୍ ଇସ୍ୟୁଜ୍ ଦେବ, ସମ୍ବଡ଼ି ମାଇଟ୍ ଗେଟ୍ ଇନ୍ ଟୁ ଡିପ୍ରେସନ୍। ସୋ ଦି ହୋଲ୍ ଥିଙ୍ଗ୍ ଇଜ୍ ନମ୍ବର ୱାନ୍ ହେଉଛି ଡିପ୍ରେସନ୍ର କିଛି କଜ୍ ଦରକାର ନାହିଁ, ୟୁ ଟୁ ଅଣ୍ଡରଷ୍ଟାଣ୍ଡ। ସମସ୍ତଙ୍କୁ ମୁଣ୍ଡରେ ପଶିବାକୁ ପଡ଼ିବ, ଆରେ ତାର ତ ସବୁ ଠିକ୍ ଅଛି, ସିଏ କାହିଁକି ଡିପ୍ରେସ୍ ହେଲା। ନାଓ କମ୍ସ କି ଡିପ୍ରେସନ୍ର ସିମ୍ପଟମ୍ସ କ'ଣ, ଆମେ କେମିତି ଜାଣିବା ଯେ ମୁଁ ଡିପ୍ରେସନ୍ରେ ଅଛି, ଆଇ ସୁଡ୍ ଗୋ ଟୁ ଦ ଡକ୍ଟର ଡକ୍ଟର ଆଣ୍ଡ କନ୍ସଲ୍ଟ। ନମ୍ବର ୱାନ୍ ଇଜ୍ ଡିପ୍ରେସନ୍ ହେଉଛି ଗୋଟେ ମୁଡ୍, ମୁଡ୍ ହେଉଛି ଗୋଟେ ମନ। ଓକେ, ଯେମିତି ସମସ୍ତଙ୍କ ଗୋଟେ ମନଟା ଗୋଟେ ଫ୍ଲକ୍ଚୁଏଟ୍ କରେ, ଆଜି ଟିକେ ଖୁସି, କାଲି ଟିକେ ଦୁଃଖ, ବଟ୍ ଦ୍ୟାଟ୍ ଇଜ୍ ଏ ବାଲାନ୍ସ ଅଛି। କିନ୍ତୁ ଯେତେବେଳେ ପରସିଷ୍ଟ କରେ ଗୋଟେ ଲୋ ମୁଡ୍ ଫର୍ ମୋର୍ ଦେନ୍ ଟୁ ୱିକ୍ସ, 20 ଦିନ, ବିନା କାରଣ ଦୁଃଖୀ ରହୁଛ, କାହା ସାଙ୍ଗେ କଥା କରିବାକୁ ଇଚ୍ଛା ହେଉନି, ଆଇସୋଲେଟେଡ଼୍ ରହୁଛ, ନିଦ ଠିକ୍ ହେଉନି, ଫୋକସ୍ କରିପାରୁନ, କିଏ ଗୋଟେ କ'ଣ କହୁଛି ମନ ରହୁନି, ଚିଡ଼ଚିଡ଼ ହେଇଯାଉଛ ଟିକେ, ଆଉ ସବୁଠୁ ୱାର୍ସ ଜିନିଷ ହେଉଛି ହୋପ୍ଲେସ୍। ସୋ ୱାନ୍ସ ହୋପ୍ଲେସ୍ ହେଇଯିବ କି ନାଇଁ କାଲି ବି ମୋର ଏମିତି ରହିବ, ଦେନ୍ ମଣିଷ ମୁଣ୍ଡରେ ପଶିଯିବ କି ମୁଁ ମରିଗଲେ ଭଲ ହେଇଥାନ୍ତା, କାମ କଲାବେଳେ ଥକି ଯାଉଥିବ, ଚିଡ଼ଚିଡ଼ ହେଇଯାଉଥିବ। ମାନେ ଡେଥ୍ ଇଜ୍ ମୋର ଆଟ୍ରାକ୍ଟିଭ୍ ଦେନ୍ ଲାଇଫ୍, ତାହେଲେ ଆମେ ଜାଣିବା ଯେ ଡିପ୍ରେସନ୍ରେ ଅଛୁ। ନାଇଁ ନାଇଁ, ଇଟ୍ ଇଜ୍ ଦି ଏକ୍ସଟ୍ରିମ୍ ଫର୍ମ। ଓକେ, ସୋ ଦେଖନ୍ତୁ ସବୁ ରୋଗର ଗୋଟେ ୱାର୍ଷ୍ଟ କେସ୍ ସିନାରିଓ ଅଛି, ମେଣ୍ଟାଲ ଇସ୍ୟୁଜ୍ରେ ଗୋଟେ ୱାର୍ଷ୍ଟ କେସ୍ ସିନାରିଓ ହେଉଛି ସୁଇସାଇଡ଼। କେମିତି ଜାଣିବା ଦରକାର ଯଦି ଜଣକୁ ଡିପ୍ରେସନ୍ ହେଇଛି, ଫ୍ୟାମିଲି ଲୋକ ଫାର୍ଷ୍ଟ କଥା, କାରଣ ପରିବାରରୁ ହିଁ ସବୁ କିଛି ସୃଷ୍ଟି, ତା ସହିତ କେମିତି ବିହେଭ୍ କରିବା ଦରକାର। ଦେଖନ୍ତୁ ଆଜିକାଲି ଫ୍ୟାମିଲିଜ୍ ହାଭ୍ ବିକମ୍ ଭେରି ଭେରି ସ୍ମଲ୍, ନାଇଁ କି 2 ଜଣ 3 ଜଣ, ତ ଏନି ଚେଞ୍ଜ ଇନ୍ ବିହେଭିଅର୍ ଇନ୍ ଯେଉଁ ବି ଘରେ ଅଛନ୍ତି ତାଙ୍କର ଯଦି ଡିପ୍ରେସନ୍ ଅଛି, ନମ୍ବର ୱାନ୍ ଜିନିଷ ମୁଁ ଯେମିତି କହିଲି, ଟିକେ ଏଲୁଫ୍ ହେଇଯାଆନ୍ତି, ଟିକେ ଆଇସୋଲେଟେଡ଼୍ ହେଇଯାଆନ୍ତି, ଟିକେ ମନଟା ଦୁଃଖୀ ରହିବ, ଛୋଟ ଛୋଟ ଜିନିଷରେ କାନ୍ଦି ପକାଉଥିବେ, ନ୍ୟୁଟ୍ରାଲ କମେଣ୍ଟସ୍କୁ ବି ପର୍ସନାଲି ନେଇକି ତାକୁ ନେଗେଟିଭ୍ ସେନ୍ସରେ ଭାବୁଥିବେ, ନିଜର ସେଲ୍ଫ ଏଷ୍ଟିମ୍ କମିଯାଇଥିବ, ରୋଷେଇ କରିଥିବ ଆରେ ଆରେ ଯଦି କେହି କହିଲାନି କି ତରକାରୀଟା ଭଲ ହେଇଛି, ଓହୋ ମୁଁ ତ ଭଲ କରିନଥିବି, ସେଥିଲେ ତାଙ୍କୁ ପସନ୍ଦ, ନେଇ ଯେଉଁ ନେଗେଟିଭ୍ ଗୋଟେ ଚେନ୍ରେ ଲୁପ୍ରେ ଖାଲି ନେଗେଟିଭ୍ ଜିନିଷ ଯାଇଥିବ, ହେଲା ମୋ ବିଷୟରେ କେହି ଭାବୁନାହାନ୍ତି, ଅଲଗା ହେଇଯାଇଥିବ, ଅଲୱେଜ୍ ଦି ନେଗେଟିଭ୍ ଥଟ୍, ଟିଭି ସମସ୍ତେ ବସି ଦେଖୁଛନ୍ତି, ସେ ତାର ଅଲଗା ରୁମ୍ରେ ଅନ୍ଧାରେ କି ବସିଥିବ, ସେତେବେଳକୁ ଫ୍ୟାମିଲି ମେମ୍ବର୍ ଭାବିବାକୁ ପଡ଼ିବ କି ସମ୍ବଡ଼ି ଚିଡ଼ଚିଡ଼ ହେଇଯାଉଥିବ ବିନା କାରଣ, ଛୋଟ ଛୋଟ ଜିନିଷରେ ରାଗିଯାଉଛି, ଛୋଟ ଛୋଟ ଜିନିଷରେ କାନ୍ଦି ପକାଉଛି। ୱାନ୍ସ ବି ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ମୋ ଛୁଆ କି ମୋ ସ୍ତ୍ରୀ କି ମୋ ସ୍ୱାମୀ କି ମୋ ବାପା କି ମୋ ମାଆ ଟିକେ ଡିପ୍ରେସ୍ ରହୁଛନ୍ତି, ୱି ହାଭ୍ ଟୁ ବ୍ରିଙ୍ଗ ଟୁ ଏ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ। ଯଦି ଆମେ ଜାଣିଛେ ଏଇଟା ଟେମ୍ପରେରୀ ଗୋଟେ ଏକ୍ଜାମ୍ରେ ଟିକେ ଖରାପ ମାର୍କ ଅଛି, ଆମେ ହ୍ୟାଣ୍ଡେଲ୍ କରିଦେବା, ଆମେ ତା ସାଙ୍ଗେ କଥା ହେବା, ତାକୁ ପଜିଟିଭିଟି ଦେବା, ଆମେ ତାକୁ କହିବା କି ଆମେ ତା ସାଙ୍ଗେ ଅଛି, ଅଲ୍ ଦିସ୍ ଥିଙ୍ଗସ୍ ଆର୍ ଗୁଡ୍। ବଟ୍ ବହୁତ ଟାଇମ୍ରେ ଆମେ ଲୋକଙ୍କୁ କନ୍ଭିନ୍ସ କରିପାରୁନି ଟୁ ଗୋ ଟୁ ଏ ଡକ୍ଟର, ସେମାନେ ନିଜେ ରାଜି ହୁଅନ୍ତିନି, କାରଣ ସେମାନେ ନିଜେ ବି ଡିପ୍ରେସନ୍କୁ ନେଇକି ସେମାନେ ଭାବନ୍ତି ମୁଁ କ'ଣ ପାଗଳ ନା କ'ଣ, ସେ ଜାଗାରେ କ'ଣ କରିବା ଦରକାର। ଆଗେ ଦିସ୍ ଭେରି ୱାର୍ଡ କି ପାଗଳ ନାହିଁ, ଇଟ୍ ଇଜ୍ ଏ ମୁଡ୍, ଆମେ ତାକୁ ବୁଝେଇଦେବା ନା ଏଇ ଜିନିଷ ଅଛି, ଇଟ୍ସ ଏ ଟେମ୍ପରେରୀ ଥିଙ୍ଗ। ଓକେ, ଲୋକଙ୍କୁ ଷ୍ଟିଗ୍ମା କାହିଁକି ମେଣ୍ଟାଲ ହେଲ୍ଥ ରହୁଛି କି ଲାଇଫ୍ ଲଙ୍ଗ୍ ଔଷଧ ଦେବାକୁ ପଡ଼ିବ, ବଟ୍ 95% ଅଫ୍ ଦି ଇଲନେସ୍ ଆମେ ଲାଇଫ୍ ଲଙ୍ଗ୍ ଦେବାକୁ ବି ପଡ଼ୁନି। ସୋ ୱି କ୍ୟାନ୍ ଅଲୱେଜ୍ ଟେଲ୍ ଦ୍ୟାଟ୍ ଡିପ୍ରେସନ୍ ଇଜ୍ ଏ ଡିଜିଜ୍, ଯେଉଁଟା 6-8 ମାସ ପାଇଁ ରହିବ, ତୁମେ 6-7 ମାସ ପାଇଁ ଔଷଧ ଖାଇଦିଅ, ଭଲ ହେଇଯିବ, ବ୍ୟାକ୍ ଟୁ ନର୍ମାଲ୍, ଇନ୍ 1.5 ମନ୍ଥ 2 ମନ୍ଥ ତୁମେ ଭଲ ହେଇଯିବ, ଧୀରେ ଧୀରେ ଔଷଧ କମେଇକି ବନ୍ଦ କରିଦେବ। ଶୁଣନ୍ତୁ, ଯାହା ବି ଆପ୍ରିସିଏସନ୍ସ ଅଛି ନା, ଆମକୁ ପଚାରିବାକୁ ପଡ଼ିବ ୱାଇ ୟୁ ଥିଙ୍କିଂ ଲାଇକ୍ ଦିସ୍, ଆମେ ତୁମ ପାଟିରୁ ଶୁଣିବାନି, ଆମେ ତାଙ୍କୁ ଉତ୍ତର ଦେଇଦେବା, ଇଫ୍ ୟୁ ଟେକ୍ ଦେମ୍ ଟୁ ଏ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍, ଏଇଟା ୱି କ୍ୟାନ୍ ହ୍ୟାଣ୍ଡେଲ୍ ଅଲ୍ ଦିସ୍ ଥିଙ୍ଗସ୍ ପ୍ରପର୍ଲି। ହାଉ ଟୁ ଗେଟ୍ ଓଭର୍ ଡିପ୍ରେସନ୍, ଆମକୁ ତ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଆପଣ କହିଲେ ଇଣ୍ଟରନେଟ୍ ଆଡିକ୍ସନ୍ ବି ଗୋଟେ କାରଣ ରହୁଛି, ଲାଇଫ୍ ଷ୍ଟାଇଲ୍ ଡିସଅର୍ଡ଼ର ବି ଗୋଟେ କାରଣ ରହୁଛି, ଏଇସବୁରେ ଆମକୁ କେମିତି କାମ କରିବାକୁ ପଡ଼ିବ? ଦେଖନ୍ତୁ, ହାଉ ଟୁ ଗେଟ୍ ଓଭର୍ ଡିପ୍ରେସନ୍ ଇଜ୍, ମୋର କହିବା କଥା, ଆମର ଷ୍ଟ୍ରେନ୍ଥ ବଢ଼େଇବା ଲାଇଫ୍ରେ, ଷ୍ଟ୍ରେନ୍ଥ ଇଜ୍ ନଟ୍ କି ଘୋଷିକି ବାନ୍ତି କେମିତି କରିବା, କି ଏ ଗେମ୍ କି ଏ ଡ୍ୟାନ୍ସ, ତା ସହିତ ଦି ମେଣ୍ଟାଲ ଆସ୍ପେକ୍ଟସ୍ ଅଫ୍ ଲାଇଫ୍ ହାଜ୍ ଟୁ ବି ଇମ୍ପ୍ରୁଭ୍ଡ, ରେଜିଲିଏନ୍ସ ବିଲ୍ଡିଂ ହେବାକୁ ପଡ଼ିବ। ତ ନମ୍ବର ୱାନ୍ ହେଉଛି, ଯାହା ମୁଁ ସବୁବେଳେ ଭାବେ କି ହେଲ୍ଦି ଏନ୍ଭାଇରନମେଣ୍ଟ, ଏ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଇଜ୍ ଇମ୍ପୋର୍ଟାଣ୍ଟ। ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଟିକେ ଏକ୍ସରସାଇଜ୍ କରିବା, ପ୍ରପର୍ ଡାଏଟ୍, ପ୍ରପର୍ ଇଣ୍ଟ୍ରାକ୍ସନ୍ସ। ଇଣ୍ଟ୍ରାକ୍ସନ୍ସ ଆର୍ ନଟ୍ ଅଲୱେଜ୍ କି ଆବାଉଟ୍ ପରଫର୍ମାନ୍ସ, ଆବାଉଟ୍ ସକ୍ସେସ୍, ଇଣ୍ଟ୍ରାକ୍ସନ୍ସ ଆବାଉଟ୍ ଡେଲି ଥିଙ୍ଗସ୍ ଅଲସୋ, କେମିତି କୋପ୍ କରିବା, କେମିତି କଥା ହେବା, କେମିତି ବିହେଭ୍ କରିବା,
ଇଣ୍ଟ୍ରାକ୍ସନ୍ସ ୱିଥ୍ ଟିଚର୍ସ ଖାଲି ମାର୍କ ଓରିଏଣ୍ଟେଡ଼୍ ହେବନି। ଛୁଆଟା କେମିତି ବିହେଭ୍ କରୁଛି, ମୋ ଛୁଆ ଖୁସି ଅଛି କି ନାହିଁ, କେତେଟା ବାପା ମାଆ ଭାବୁଛନ୍ତି ପଚାରୁଛନ୍ତି, କେତେ ବାପା ମାଆ ଆସିକି କହୁଛନ୍ତି କି ମୋ ଛୁଆ ଖୁସି, ଆଇ ହାଭ୍ ଏ ହାପି ଚାଇଲ୍ଡ, କେହି କହୁନାହାନ୍ତି, କେହି କହୁନାହାନ୍ତି। ମୋତେ ବହୁତ ପେରେଣ୍ଟସ୍ ମାନେ ଆସିକି କୁହନ୍ତୁ ମୋ ଛୁଆ ତ ସାର୍ କ୍ଲାସ୍ରେ ଟପ୍ କରୁଥିଲା, ମୁଁ କହିଲି ଇଟ୍ ଡଜ୍ ନଟ୍ ମ୍ୟାଟର ଟୁ ମି ଏନି ମୋର, ତୁମ ଛୁଆ ଖୁସି ଅଛି କି ନା, ମୋତେ ଇଜ୍ ଏ ଛୁଆ କମ୍ଫର୍ଟେବଲ୍ ୱିଥ୍ ହ୍ୱାଟ୍ ଇଜ୍ ଗୋଇଂ ଆରାଉଣ୍ଡ। ଦେଖନ୍ତୁ କିଛିଟା ଡିଫିକଲ୍ଟ ଚାଇଲ୍ଡ ଅଛନ୍ତି, କି ମୋଷ୍ଟ ଅଫ୍ ଦି ଚିଲ୍ଡ୍ରେନ୍ ଆର୍ ଆଭରେଜ୍ ଗୁଡ୍ ପିପଲ୍, ସୋ ସେମାନେ ୱେଲ୍ ଆଡ଼ଜଷ୍ଟେଡ଼୍ ଅଛନ୍ତି କି ନାହିଁ, ଆପଣମାନେ ୱେଲ୍ ଆଡ଼ଜଷ୍ଟେଡ଼୍ ଅଛନ୍ତି କି ନାହିଁ। ବାପା ମାଆ ବସିଛନ୍ତି କଥା ବଡ଼ ବଡ଼ କହୁଛି, କିନ୍ତୁ ଆମେ ସବୁବେଳେ ଲାଗୁଥିବା ଏ ସିଏ କ'ଣ ଗାଡ଼ି କିଣିଦେଲା, ସିଏ ଏମିତି କ'ଣ, ଦେଖନ୍ତୁ ଡିସ୍କସନ୍ସ ଆର୍ ରଙ୍ଗ। ଛୁଆଙ୍କୁ ଏଇ ଜିନିଷ ଶିଖିବା ପାଇଁ ପଡ଼ିବ କି ସବୁବେଳେ କାନ୍ଦିବୁନି, ସବୁବେଳେ ଡୋଣ୍ଟ ଏକ୍ସପେକ୍ଟ, ଏକ୍ସପେକ୍ଟେସନ୍ସ ଇଜ୍ ଦି ରୁଟ୍ କଜ୍ ଅଫ୍ ସ୍ୟାଡ଼ନେସ୍। ସୋ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଗୋଟେ, ଏକ୍ସରସାଇଜ୍ ଭଲରେ କରିବେ, ଭଲରେ କଥାବାର୍ତ୍ତା ହେବେ, ନିଜକୁ ଆଇଡ଼େଣ୍ଟିଫାଇ କରିବେ କେଉଁଠି ପ୍ରୋବ୍ଲେମ୍ ଏରିଆ ଅଛି, ଆଣ୍ଡ ଟ୍ରାଏ ଟୁ ଗେଟ୍ ବେଟର୍ ଦେନ୍। ମୁଁ କହିପାରିବିନି କି ମୋତେ ଆକ୍ସେପ୍ଟ କର ଯେମିତି ମୁଁ ଅଛି ଆଉ ମୋ ପାଇଁ ତୁମେ ଚେଞ୍ଜ ହୁଅ, ଇଟ୍ ଇଜ୍ ନଟ୍ ଏନି ରିଲେସନ୍ସିପ୍, ବିଟ୍ ଫ୍ରେଣ୍ଡସିପ୍। ଦେଖନ୍ତୁ ଆଜିକାଲି ରିଲେସନ୍ସିପ୍ ଲୋକ ମେଣ୍ଟେନ୍ କରିପାରୁନାହାନ୍ତି, ଆପଣ ଫ୍ରେଣ୍ଡସିପ୍ ଦେଖନ୍ତୁ, ବିଟ୍ ଏନିଥିଙ୍ଗ ଲଙ୍ଗିଟ୍ୟୁଡ଼ନାଲି ଯାଉନି। ସର୍ଟ ଟର୍ମରେ ଆପଣ ଦେଖିବେ ଇନଷ୍ଟା ପିକ୍ଚର୍ରେ ପୁରା ଖୁସି, କିନ୍ତୁ ମୁମେଣ୍ଟ ଦେ ଟର୍ନ ବ୍ୟାକ୍ ଆ ବିଷୟରେ ତା ବିଷୟରେ କହୁଛନ୍ତି, ଦ୍ୟାଟ୍ ଇଜ୍ ନଟ୍ ଫେୟାର୍, ଦ୍ୟାଟ୍ ଇଜ୍ ଭେରି ଇନସିକ୍ୟୁରିଟି ଆସୁଛି, ସେଇଠି ଷ୍ଟ୍ରେସ୍ ଆସୁଛି। ଆଜି ଦୁନିଆରେ ଆଇ ହ୍ୟାଙ୍ଗ ଆଉଟ୍ ୱିଥ୍ ଚିଲ୍ଡ୍ରେନ୍, ମୁଁ ବାପାଙ୍କଠୁ ପଇସା ନେଉଛି, ସାଙ୍ଗମାନେ ସାଙ୍ଗେ ରହୁଛି, କିନ୍ତୁ ମୋର ଅସୁବିଧା ବେଳକୁ ସେଇ ବାପା ମାଆ ଆସିଙ୍କ ପାଇଁ ରହୁଛନ୍ତି, ଏଇ ସାଙ୍ଗ କିଏ ରହୁନାହାନ୍ତି। ଦିସ୍ ଇଜ୍ ହ୍ୱାଟ୍ ଇଜ୍ ଅଲ୍ ଦିସ୍ ୟୁଡ଼ ରିଲେସନ୍ସିପ୍ ଫେକ୍, ଆଣ୍ଡ ଆମେ ଖାଲି ଫେକ୍ ହସିକି ଆମେ ଭାବୁଛୁ, ଆମେ ଦେଖୁଛେ ଲୋକଙ୍କୁ କି ଆମେ ଖୁସି ଅଛୁ, ଆମେ କିନ୍ତୁ ଖୁସି ନାହିଁ। ମୁଁ କହୁଛି ଉଲ୍ଟା ହେବ, କାହାକୁ କିଛି ଦେଖିବା ଦରକାର ନାହିଁ, ଖୁସି ରହ। ସୋ ଦିସ୍ ଥିଙ୍ଗ ଦ କିଡ୍ସ ହାଭ୍ ଟୁ ଲର୍ନ। ଆଉ ୱାନ୍ସ ସ୍କୁଲ୍ସରେ ଆମେ କାଉନ୍ସିଲର୍ସ ରଖିବା କଥା, ମେଣ୍ଟରିଂ ସିଷ୍ଟମ୍ ରଖିବା କଥା। ମେଣ୍ଟରିଂ ମାନେ ସମ୍ବଡ଼ି ଟେକ୍ସ କେୟାର୍ ଅଫ୍ ସମ୍ ଚିଲ୍ଡ୍ରେନ୍, କିଏ ଟିକେ ବେଶୀ ଆନ୍ସିୟସ୍, କାହା ଘରେ ଟିକେ ବେଶୀ ଅସୁବିଧା ଅଛି। ଶୁଣନ୍ତୁ, ଗୋଟେ ଭଲ ଘରର ଛୁଆ ଆଉ ଗୋଟେ ଡିଷ୍ଟର୍ବ ଫ୍ୟାମିଲିର ଛୁଆ ଏକା ହୋଇପାରିବେ ନାହିଁ। ଆଜ୍ ଏ ଟିଚର୍ ଆଇ ହାଭ୍ ଟୁ ଅଣ୍ଡରଷ୍ଟାଣ୍ଡ, ତା ଘରେ ଅସୁବିଧା ଅଛି, ତା ଡ୍ରେସ୍ଟା ଟିକେ ମଇଳା ଅଛି, ଆ ଡ୍ରେସ୍ଟା, ତା ଘରେ ସାତଟା ଡ୍ରେସ୍ ଅଛି, ଆମା ତା'ର ଆଇରନ୍ କରିପାରୁନାହାନ୍ତି। ସୋ ଦେର୍ ବି ଡିଫରେନ୍ସ, ଆମେ ତାକୁ ଗ୍ଲେରିଂ କରିବା କଥା, ଆମେ ପ୍ରୋଟେକ୍ଟ କରିବା କଥା, କିଛିଟା ଲୋକଙ୍କୁ ପ୍ରୋଟେକ୍ଟ କରିବା କଥା, ଦ୍ୟାଟ୍ ଇଜ୍ ହାଉ ଇକ୍ୱାଲିଟି ଇଜ୍ ଦେୟାର୍, ଟୁ ପ୍ରୋଟେକ୍ଟ ଦି ଅଣ୍ଡର୍ ପ୍ରିଭିଲେଜ୍, ଟୁ ପ୍ରୋଟେକ୍ଟ ଦି ୱିକ୍ ପିପଲ୍, ଆମେ ସବୁବେଳେ ତାଙ୍କୁ ଟେକି, ଆଉ ତାଙ୍କୁ ଷ୍ଟ୍ରେନ୍ଦନ୍ କରିବା, ସେଲ୍ଫ ଏଷ୍ଟିମ୍ ବଢ଼ିବା ପଡ଼ିବ। ଆମେ ଛୁଆମାନଙ୍କୁ ଖାଲି ନେଗେଟିଭିଟି ଦେଖେଇଛୁ, କୁହ କେବେ ପଜିଟିଭ୍ କୁ ନା, ତୁ ବଢ଼ିଆ ଡେଉଁଛୁ, ତ ଖଟ ଉପରୁ ଡେଇଁଲା, ଆରେ ତୁ ଖଟ ଉପରୁ କାଇଁ ଡେଉଛୁ, ତୁ ତ ବଢ଼ିଆ ଡେଉଁଛୁ। ସୋ ଦିସ୍ ଇଜ୍ ହାଉ ବି, କିନ୍ତୁ ଏମିତି ଡେଇଁଲେ ଏଇଟା ଭାଙ୍ଗିଯିବ, ତୁ ଗୋଟେ କାମ କର, ଏଇଠି ମୁଁ ତୁମେ ରଖିଦେଉଛି। ଦିସ୍ ହାଉ ବି ଚେଞ୍ଜ ପଜିଟିଭ୍, ଆମେ କଥାବାର୍ତ୍ତା ପଜିଟିଭ୍ କରିବା, ଛୁଆଙ୍କ ସ୍କିଲ୍କୁ ଆଇଡ଼େଣ୍ଟିଫାଇ କରିବା ସେଇ ବେସିସ୍ରେ। ସୋ ଲଟ୍ ଅଫ୍ ଥିଙ୍ଗସ୍ ୱି କ୍ୟାନ୍ ଡୁ, ଗଭର୍ଣ୍ଣମେଣ୍ଟକୁ ହେଲେ କହିଲେ ହେବନି, ଇଟ୍ ହାଜ୍ ଟୁ ଷ୍ଟାର୍ଟ ଫ୍ରମ୍ ଜିରୋ, ଇଟ୍ ହାଜ୍ ଟୁ ଷ୍ଟାର୍ଟ ଫ୍ରମ୍ ଦି ଡେ ଦି ଛୁଆ ପେଟରେ ଅଛି, ୱେନ୍ ୱି ଟକ୍ ପଜିଟିଭ୍। କୋଭିଡ୍ ପରେ ହାପିନେସ୍ ଇଣ୍ଡେକ୍ସରେ ଭାରତର ରାଙ୍କ କମିଛି, କମିନି, ଇଟ୍ ଇଜ୍ ଲୋଏଷ୍ଟରୁ ଟିକେ ଉପରେ ଅଛି, ବିକଜ୍ ଇଣ୍ଡିଆ ଏଜ୍ ଏ କଣ୍ଟ୍ରି ଇଜ୍ ନଟ୍ ଏ ହାପି କଣ୍ଟ୍ରି। ଯେଉଁ କଥା ମୁଁ କହୁଥିଲି ଯେ ଆମେ ସମସ୍ତେ ଯେମିତି ଡିପ୍ରେସନ୍କୁ ନେଇକି ଏବେ ଖୋଲା ଆଲୋଚନା କରୁଛୁ, ଆୱାରନେସ୍ ପାଇଁ କ'ଣ କ'ଣ ଆଉ ପ୍ରୋଗ୍ରାମ୍ କରାଯାଇପାରିବ, କ'ଣ କ'ଣ କଥା ଚିନ୍ତା କରାଯାଇପାରିବ, ଯାହା ଡିପ୍ରେସନ୍କୁ ସମାଜ ଗ୍ରହଣ କରିବ ଯେ ଡିପ୍ରେସନ୍ ଇଜ୍ ଏନ୍ ଇଲନେସ୍, ଆଉ ଲୋକମାନେ ମଧ୍ୟ ଡକ୍ଟର କନ୍ସଲ୍ଟାଣ୍ଟକୁ ଗୁରୁତ୍ୱ ଦେବେ। ବହୁତ ଜିନିଷ ହେଉଛି, ଯେମିତି ଆପଣ ଦେଖିବେ ପହରଦିନ ଦି ୟୁନିଅନ୍ ବଜେଟ୍ ୱାଜ୍ ପ୍ରେଜେଣ୍ଟେଡ଼୍, ସେଠାରେ ଗୋଟେ ଟେଲି ସାଇକାଟ୍ରି ପାଇଁ ଗୋଟେ ଓପେନ୍ ଏ ପ୍ଲାଟଫର୍ମ ଆଲଙ୍ଗ ୱିଥ୍ ନିମ୍ହାନ୍ସ, ଇଣ୍ଡିଆନ୍ ସାଇକାଟ୍ରି ସୋସାଇଟି ଆମେ ଇଲେକ୍ଟେଡ଼୍ ମେମ୍ବର, ଆମେ ଫାର୍ଷ୍ଟ ୱେଭ୍ରୁ ହିଁ ଆରମ୍ଭ କରିଥିଲୁ। ୱି ହେଡ଼୍ ଭଲ୍ୟୁଣ୍ଟେଡ଼୍ 750 ସାଇକାଟ୍ରିଷ୍ଟ ଥ୍ରୁ ଆଉଟ୍ ଦି କଣ୍ଟ୍ରି, 10,000 ଘଣ୍ଟା ଫ୍ରି ଟେଲିଫୋନ୍ ସର୍ଭିସ୍ ପର୍ ୱିକ୍ ଆମେ ଭଲ୍ୟୁଣ୍ଟିୟର୍ କରିଥିଲୁ। ଆପଣ କହିଲେ ସୁଇସାଇଡ୍ ପ୍ରିଭେନ୍ସନ୍ ପାଇଁ ଆପଣ ନ୍ୟାସନାଲ୍ କୋଡ଼ିନେଟର୍ ଅଛନ୍ତି, ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଦର୍ଶକଙ୍କୁ ବି କହିଦିଅନ୍ତୁ ହେଲ୍ପଲାଇନ୍ ନମ୍ବର କ'ଣ ଅଛି। ବେସିକାଲି ଆମେ ସେକେଣ୍ଡ ୱେଭ୍ ପରେ ଦେଖିଲୁ କି ବହୁତ ବେଶୀ ସୁଇସାଇଡ୍ସ ବଢ଼ିଯାଇଛି, ସୋ ନ୍ୟାସନାଲ୍ ପ୍ରେସିଡେଣ୍ଟ ଆଉ ମୁଁ, ବିକଜ୍ ମୁଁ ଆଇ ଏମ୍ ଦି କୋଡ଼ିନେଟର୍ ଫର୍ ଦି ଆଇପିଏସ୍ ସୁଇସାଇଡ୍ ହେଲ୍ପଲାଇନ୍, ଗୋଟେ ଆମେ ପ୍ଲାନ୍ କଲୁ ଇମିଡ଼ିଏଟ୍ଲି। ଆମେ ଇନିସିଆଲି ଆମେ ଭାବିଥିଲୁ 20 ଲାଙ୍ଗୁଏଜ୍ରେ, ବଟ୍ କରିପାରିଲୁନି, ଏବେ 3 ଲାଙ୍ଗୁଏଜ୍ରେ ଆମେ ଆରମ୍ଭ କରୁଛୁ, ହିନ୍ଦୀ ଇଂଲିଶ ଏବେ ଉର୍ଦ୍ଦୁ ବି ଆଡ଼୍ ହେଇଯାଇଛି, କାଶ୍ମୀରରେ ବି ଆମେ ଦେଖିଲୁ କି ବହୁତ ବେଶୀ ଡ୍ୟୁ ଟୁ ଅଲ୍ ଦିସ୍ ଥିଙ୍ଗସ୍ ହେଇଛି, ସୋ ୱି ହାଭ୍ ଆଡ଼େଡ଼୍ 3 କରୁଛୁ। ସୋ ଆମର ଗୋଟେ ନମ୍ବର ଅଛି ଟୋଲ୍ ଫ୍ରି ନମ୍ବର, କାହିଁକି ଯେହେତୁ ଆମେ ଦେଖୁ କି ମ୍ୟାକ୍ସିମମ୍ ସୁଇସାଇଡ଼ ବିଶେଷ କି ସୁଇସାଇଡ଼ ରାତି 8-2 ହୁଏ, ସୋ ୱି ହାଭ୍ ହ୍ୟାଡ଼୍ ଦିସ୍ ଲାଇନ୍, ଗୋଟେ ପ୍ରୋଜେକ୍ଟ ଚଲେଇଛୁ ଆମେ, ଇଟ୍ସ ଏ ଭେରି ଏକ୍ସପେନ୍ସିଭ୍ ଇଟ୍ସ ଏ ହ୍ୟୁଜ୍ ଥିଙ୍ଗ। ସୋ ନମ୍ବରଟା ହେଉଛି 1800-532-0807, ସୋ ଇଟ୍ସ ଏ ଟୋଲ୍ ଫ୍ରି ନମ୍ବର, ଏନି ଟାଇମ୍ ଏନିବଡି କ୍ୟାନ୍ କଲ୍ ଆଟ୍ ନାଇଟ୍। ଆମେ ଧୀରେ ଧୀରେ ତାକୁ ଇଣ୍ଟିଗ୍ରେଟ୍ କରିକି 24 ଇନ୍ ଅଲ୍ ରିଜିନାଲ୍ ଲାଙ୍ଗୁଏଜେସ୍ କରୁଛୁ। ସୋ ଏବେ ବଜେଟ୍ରେ ବି ଗୋଟେ ଟେଲି, ସୋ ସାଇକାଟ୍ରି ପାଇଁ ବହୁତ ଏମ୍ଫେସିସ୍ ଦିଆହେଲାଣି, ସୋ ନାଓ ଏବେ ଇଜି ହେଇଗଲାଣି, ଏବେ ଷ୍ଟିଗ୍ମା କେମିତି କମିଯିବ, ଆପଣଙ୍କୁ ଆସିବା ଦରକାର ନାହିଁ ଆଉ ଚେମ୍ବରକୁ, ସମସ୍ତେ ଆଜିକାଲି ଟେଲି ସାଇକାଟ୍ରି ପ୍ରାକ୍ଟିସ୍ କରୁଛନ୍ତି, ଭିଡ଼ିଓ କଲ୍ସରେ ୟୁ କ୍ୟାନ୍ କନ୍ସଲ୍ଟ, ୟୁ କ୍ୟାନ୍ ଟକ୍, ଆଣ୍ଡ ଷ୍ଟିଗ୍ମା ଅଟୋମେଟିକାଲି ଆ ଯୋଗୁଁ ଧୀରେ ଧୀରେ, ଆଉ ଲୋକଙ୍କୁ ଆସିକି ପବ୍ଲିକଲି ଆସିବା ଦରକାର ନାହିଁ, ଆନୋନିମସ୍ ହେଇଯିବେ।
बेस्ट जिनस हूँ को केमी अवेयरनेस बढ़ुच्छे आई टेल यू ना लॉट ऑफ पीपल आर गोइंग ऑन सोशल मीडिया जमी सपोज समबडी कम्स टू मी आज भल हो जाए सोशल मीडिया पकाउं इवन दो दे आर गुड एंटरप्रेनर्स दे माइट बी क्रिकेटर आ बहुत लोग आजिकल आसुच्च डायरेक्टली बसुच्च चेम्बर आगु बसुन आगु फोन आसते आम घर आसिक देखीदेव आई एज ए मैटर ऑफ प्रिंसिपल मुझ चाहे कि लोक अवेयरनेस बढ़े मुझ चाहे कि मैंने जी भी बड़ लोक अच्छा चेम्बर को आसत जो अन्य देखुं कि ये आसुच्च दे अल्सो फिल दैट जदि एडे बड़ लोक भी डिप्रेशन आसुच्च ट्रीटमेंट आम भी आसवा कथा बहुत बहुत धन्यवाद आम कार्यक्रम जोग दे आउ डिप्रेशन को नहीं खोलाखोली एत आलोचना करें आई होप दर्शक को निश्चित भाव में ए सब जिन काम देव और डिप्रेशन सेकेंड टाइम आपड़ जदि निज भितर देखुं तो प्लीज कम टू डॉक्टर आउ कंसल्ट विदा दिंतु नमस्कार।